ରାବଣର କନିଷ୍ଠ ଭ୍ରାତ ବିଭୀଷଣ ଯଦି କପଟ ପାଞ୍ଚି ଆମ ନିକଟକୁ ଆସିଥାଏ, ସେ ବାବର କ'ଣ କରିପାରିବ? ତୁମେ ନିଃସଂଶୟ ହୋଇ ତାଙ୍କୁ ମୋ ନିକଟକୁ ନେଇ ଆସ। ନାମ ମୋର ବିଭୀଷଣ, ମୋର ହିତ ଉପଦେଶକୁ ଦଶାନନ ଅହିତ ମନେ କର। ମୁଁ ଆସିଛି ଆପଣଙ୍କ ଶରଣ ଭିକ୍ଷା ପାଇଁ। ଏତେ କହି ସେ ନିର୍ବାଣ ମୁକ୍ତିରେ Thank you।
ମୁଁ ବିଭୀଷଣଙ୍କର ପ୍ରୀତିରେ ଅତ୍ୟନ୍ତ ସନ୍ତୋଷ ଲାଭ କରିଛି। ଆଦର ଏହି ଶୁଭ ମୁହୂର୍ତ୍ତରେ ବିଭୀଷଣଙ୍କ ମସ୍ତକରେ ରାଜଟିକା ଲଗାଇ ତାଙ୍କୁ ଲଙ୍କପତୀ ରୂପରେ ବିବେଚିତ କର। श्रीराम चरण तहु ବିଭୀଷଣ ପ୍ରଭୁ ରାମ ନାମ ଚନ୍ଦ୍ର ସୂର୍ଯ୍ୟ ଯେତେ ଦିନ ଯେତେ ଦିନ ପର୍ଯ୍ୟନ୍ତ ଏ ପୃଥିବୀ ମଣ୍ଡଳରେ ରାମ ନାମ ଏବଂ ଚନ୍ଦ୍ର ସୂର୍ଯ୍ୟ ଥିବେ ସେତେ ଦିନ ପର୍ଯ୍ୟନ୍ତ ତୁମେ ଲଙ୍କାର ଐଶ୍ୱର୍ଯ୍ୟ ଭୋଗ କରି ଲଙ୍କପତି ଯଦି ରାବଣ ମୋର ପ୍ରାଣପ୍ରିୟକୁ ମୋ ନିକଟରେ ସମର୍ପଣ କରେ ମୁଁ ମୋର ପ୍ରାଣପ୍ରିୟକୁ ନେଇ ବନସ୍ତରେ ବନବାସ କରିବି। କିନ୍ତୁ ବିଭୀଷଣକୁ ନିଶ୍ଚିତ ଅଯୋଧ୍ୟା ରାଜ ସିଂହାସନ ଅଭିଷିକ୍ତ କରେ। ଏହା ହେଉଛି ମୋର ସତ୍ୟ ବଚନ। Thank you।
आर्या आ विभीषण महाराज जाई से सत्य यात्रा सांग सुख सारण मंत्री की चाहिया ज्ञान Thank you.
ଆପଣ ଆପଣଙ୍କ ସୈନ୍ୟ ନେଇ ନିଜ ରାଜ୍ୟକୁ ଆହୁରି ଯାଅ। ଶୁଣ ସୁଖ ସାରଣ ମନ୍ତ୍ରୀ, ତୁମେ ଯାଇ ଲଙ୍କରାଜ ରାବଣକୁ କହିବ ସମୁଦ୍ର ମଧ୍ୟରୁ ବଡ଼ବାଗ୍ନି ଜାତ ହୋଇଥାଏ, ବଡ଼ବାଗ୍ନି ଜାତ ହୋଇ ଜଳକୁ ପୋଡ଼ି ପକା, ଏହାପରେ ମଧ୍ୟ ନିଆଁ ଜଳକୁ ଛଡ଼େ ନା ଛାଡ଼ିପାରେ ନା, ଜଳ ମଧ୍ୟ ନିଆଁକୁ ଛାଡ଼ିପାରେ। ସେହିପରି ମୁଁ ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ଛାଡ଼ିପାରେ ନା, ଏବଂ ରାମଚନ୍ଦ୍ର ମଧ୍ୟ ମୋତେ ଛାଡ଼ିପାରେ ନା। ଏକଥା ଯାଇ ସେ ଦୁଷ୍ଟ ଦୁରାତ୍ମ ରାବଣକୁ ଆପଣ ବୁଝାଇଦେବ। ମହାରାଜ, ଅଙ୍ଗଦ ଆଉ ବିଭୀଷଣ ଦୁହେଁ ଆପଣଙ୍କ କଥାକୁ ଅବମାନନା କଲେ। ହ୍ୟାଲୋ,